ଆପଣ ସମସ୍ତଙ୍କୁ ତ ପୋଡ଼ା ବାଇଗଣ ଆଉ ଟମାଟର ଫ୍ଲେଭର ବହୁତ ପସନ୍ଦ। ମୋତେ ତ ପର୍ସନାଲି ମୋତେ ବହୁତ ଭଲ ଲାଗେ ଏଇ ଫ୍ଲେଭରଟା। ସେଇଥିପାଇଁ ମୁଁ ଆଜି କିଛି ବାଇଗଣ ନେଇଥିଲି ଆଉ ଟମାଟର ନେଇଥିଲି। ତାକୁ ଏମିତି ପୋଡ଼ି ସାରିଲା ପରେ ତାକୁ ଭଲ ଭାବରେ ଚୋପା ଛଡ଼େଇ ଏମିତି ଖେଳେଇକି ଦେଖିଥିଲି, କାରଣ ସେଥିରେ ପୋକ ରହିଥିବାର ଚାନ୍ସେସ୍ ରହିଛି। ତାକୁ ଭଲ ଭାବରେ ଏମିତି ଚୋପା ଛଡ଼େଇ ସାରିଲା ପରେ ତାକୁ ଗୋଟେ ଜାଗାରେ ରଖିବା। ପିଆଜକୁ କିଛି ଛୋଟ ଛୋଟ କରି ଏମିତି ଚୁନ ଚୁନ କରି କାଟିଦେବା। କଞ୍ଚାଲଙ୍କା ମଧ୍ୟ ଚୁନ ଚୁନ କରି ଏମିତି କାଟିଦେବା ଏବଂ ସେ କଞ୍ଚାଲଙ୍କା ଉପରେ ହାଲକା ଲୁଣ ସ୍ୱାଦ ଅନୁସାରେ ଦେଇ କଞ୍ଚାଲଙ୍କାକୁ ଚକଡ଼ି ଦେବା। କଞ୍ଚାଲଙ୍କାଟିକୁ ଭଲ ଭାବରେ ଲୁଣ ସହିତ ମିଶାଇ ସାରିଲା ପରେ ଧୀରେ ଧୀରେ ସେଥିରେ ରଖିଥିବା ଟମାଟରକୁ ମଧ୍ୟ ପକାଇ ଚକଡ଼ି ଦେବା ଏବଂ ତାପରେ ଦେଇଦେବା କିଛି କଟା ଚୁନ ଚୁନ କରି କଟା ହେଇଥିବା ପିଆଜ। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ପଡ଼ିଲେ ଖାଇବାର ସ୍ୱାଦ ଆହୁରି ବଢ଼ିଯାଏ। ଏବେ ଆମେ ବାଛିକି ରଖିଥିବା ମାନେ ଚୋପା ଛଡ଼େଇ ରଖିଥିବା ବାଇଗଣ ଉପରେ କିଛି ଲଙ୍କା ରସୁଣ ଛେଚାକୁ ଦେଇ ସେଥିରେ ଚପ୍ କରି ରଖିଥିବା ପିଆଜକୁ ଗୋଳେଇ ଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଟିକେ ସୋରିଷ ତେଲ ଦେଇଦେବା। ଏଇଠି ଆମର ରେଡ଼ି ହେଇଗଲା ବାଇଗଣ ଚକଡ଼ା। ତାପରେ ଆମେ ସମସ୍ତେ ବସିଯିବୁ ଖାଇବା ପାଇଁ ଏବଂ ଆମେ ଏଇଠି ଟିକେ ହାଲକା ଲେମ୍ବୁ ଦଳିକି ରଖିଥିଲୁ। ଏବେ ହେଇଗଲା ଆମ ଖାଇବା। ଡୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।